ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆଳୁ ଚିପ୍ସ ବନେଇକି ଦେଖେଇବି, ଯେଉଁଟାକି ଘରେ ଆପଣ ଅଳ୍ପ ସାମଗ୍ରୀରେ ଆଉ କମ୍ ସମୟ ଭିତରେ ପ୍ରସ୍ତୁତ କରିନେବେ। ତ ଚାଲନ୍ତୁ, ଆଳୁ ଚିପ୍ସ ପାଇଁ କ'ଣ କ'ଣ ଲାଗୁଛି ଦେଖିନେବା। ଏଠାରେ ମୁଁ 2 କେଜି ପାଖାପାଖି ଆଳୁ ନେଇଛି। ଏକୁ ଭଲ ଭାବରେ ପତଳା ପତଳା କରି କାଟି ନେବା। କାଟି ସାରିଲା ପରେ 2ରୁ 3 ବାର ଏକୁ ଧୋଇ ନେବା। ପରିଷ୍କାର କରିକି ଧୋଇ ନେବେ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କେତେ ପତଳା ପତଳା କରିକି ଆଳୁ ଗୁଡ଼ିକୁ କାଟିଛି। ଆଳୁ ଗୁଡ଼ିକୁ କାଟିଲା ମାତ୍ରେ ହିଁ ପାଣିରେ ପକାଇବେ, ବାହାରେ ରଖିବେନି। ବାହାରେ ରଖିଲା ମାତ୍ର ଆଳୁ ଗୁଡ଼ିକ ଆପଣ କଳା ପଡ଼ିଯିବ। ତ ଏଇ ଆଳୁ ଗୁଡ଼ିକୁ ଆମେ 3ରୁ 4 ବାର ପୁରା ପରିଷ୍କାର ଦିଶିଲା ପର୍ଯ୍ୟନ୍ତ ଏ ଆଳୁ ଗୁଡ଼ିକୁ ଧୋଇ ନେବା। ଧୋଇ ସାରିଲା ପରେ ଭଲ ଭାବରେ ଛାଣିକି ରଖିବା ଗୋଟେ ଜାଗାରେ। ତାପରେ ଏଠି ମୁଁ କଢ଼େଇରେ କିଛି ପାଣି ଦେଇଛି। ଆପଣ ଆଳୁର କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଦେବେ। ଏଠି ମୁଁ 2 କିଲୋ ପାଖାପାଖି ଆଳୁ ନେଇଛି, ତ 1 ଲିଟର ପାଖାପାଖି ମୁଁ ପାଣି ଦେଇଛି। ପାଣିରେ କିଛି ସାମାନ୍ୟ ଲୁଣ ଦେଇଦେଲି। ଆଳୁ ଗୁଡ଼ିକୁ ଆପଣ ଦେଖିପାରୁଥିବେ, ମୁଁ କେତେ ପରିଷ୍କାର ପରିଷ୍କାର ଭାବରେ ଏକୁ ଧୋଇ ନେଇଛି। ତ ଏଠାରେ ଆମର ପାଣି ଗରମ ହେଇ ଆସିଲାଣି। ଚାଲନ୍ତୁ, ଆଳୁ ଗୁଡ଼ିକୁ ଏଥିରେ ପକାଇଦେବା। ଆଳୁ ଗୁଡ଼ିକୁ ପକାଇଲା ପରେ ଖଡ଼ିକାରେ ଏପଟ ସେପଟ ଟିକେ କରିନେବା। ଏପଟ ସେପଟ କରିସାରିଲା ପରେ ଗୋଟେ ବାର ଫୁଟି ଆସିଲେ ଗ୍ୟାସଟିକୁ ବନ୍ଦ କରିଦେବା। ଏକୁ ବେଶୀ ସିଝେଇବାର ଆମର ନାହିଁ, ହାଲକା ବାମ୍ଫ ଦେବାର ଅଛି ଖାଲି। ହାଲକା କିଣି ଗୋଟେ ବାର ଫୁଟି ଆସିଲେ ପାଣିରେ ଆମେ ଏକୁ ବନ୍ଦ କରିଦେବା। ବନ୍ଦ କରିକି ଗୋଟେ ପାତ୍ରରେ ଏକୁ ଛାଣି ନେବା। ଆଳୁ ଗୁଡ଼ିକ ସାମାନ୍ୟ ଥଣ୍ଡା ହେଇ ଆସିଲେ ଗୋଟେ କଟନ୍ କପଡ଼ା ନେବା। କଟନ୍ କପଡ଼ାକୁ ଛାତ ଉପରେ ଏମିତି ବିଛେଇ ଦେବା। ବିଛେଇଲା ପରେ ଗୋଟେ ଗୋଟେ କରିକି ଆଳୁ ଚିପ୍ସ ଗୁଡ଼ିକୁ ଆମେ ଶୁଖେଇବା। କଟନ୍ କପଡ଼ା ହିଁ ବ୍ୟବହାର କରିବେ। କଟନ୍ କପଡ଼ାରେ ଜଲ୍ଦି ପାଣିଟା ଶୁଖି ନେବ, ତ ଆଳୁ ଗୁଡ଼ିକ ଆମର ଶୁଖିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଜଲ୍ଦି ଶୁଖିଯିବ ଆଳୁ ଗୁଡ଼ିକ। ଛାତ ଉପରେ ଶୁଖେଇଲେ ଛାତର ତାପମାତ୍ରା ଆଉ ଉପର ତାପମାତ୍ରା ଦୁଇଟା ଯାକ ପଡ଼ିବ, ତ ଆଳୁ ଜଲ୍ଦି ଶୁଖିଯିବ। ପଲିଥିନରେ ବ୍ୟବହାର କରିବେନି, ପଲିଥିନରେ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ତ ଏଇଭଳି ଭାବେ ଆମେ ଏକୁ 2 ଦିନ ଖରା ଦେଇଦେବା। ଖରା ଦେଲେ ପୁରା ଏକଦମ ପାମ୍ପଡ଼ ଦେଖନ୍ତୁ, ଏଇଭଳି ପୁରା କଡ଼କ ହେଇଯିବ। ଗୋଟେ ଭାଙ୍ଗିକି ଦେଖାଉଛି କେମିତି ପାମ୍ପଡ଼ଟି ମୋର କେତେ କଡ଼କ ହେଇଛି। ତ ଏଇଭଳି ଭାବରେ କଡ଼କ ହେଇଥିବା ଦରକାର। ଏବେ ଗୋଟେ କଢ଼େଇରେ ଦେଖନ୍ତୁ, ସାମାନ୍ୟ ତେଲ ଦେଇକି ମୁଁ ପାମ୍ପଡ଼ ଗୁଡ଼ିକୁ ଛାଣିଛି। ଆଉ ୟାର ଗୋଟେ ମଜାଦାର ଟ୍ରିକ୍ ହେଉଛି, ଏଇଟା କମ୍ ତେଲରେ ହିଁ ଏଇଟା ବନିଯାଏ, ବେଶୀ ତେଲ ଲାଗିବନି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ତ ଯିବା ଆଗରୁ ଦେଖି ନିଅନ୍ତୁ, ପାମ୍ପଡ଼ଟି ମୋର କେତେ କଡ଼କ ହେଇଛି। ଆଉ ଖାଇଲେ ଶବ୍ଦରୁ ହିଁ ଆପଣ ଜାଣିପାରିବେ ଯେ ପାମ୍ପଡ଼ଟି କେତେ ଭଲ ହେଇଥିବ। ତ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କର ଆଳୁ ଚିପ୍ସ ବନିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି, ନମସ୍କାର।